ମାଇ ସ୍ମାର୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନଟା ଛିପନ୍ତୁ। ମାଇ ସ୍ମାର୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନଟା ଛିପନ୍ତୁ। ମାଇ ସ୍ମାର୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭକୁ। ତେବେ ଆଜି ହଲିଉଡ଼ର ଭୀଷ୍ମ ପିତାମହ ଆମେ କହିପାରିବା, ହଲିଉଡ଼ର ବାଦଶାହ, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବିଜୟ ମହାନ୍ତି। ତ ଆସନ୍ତୁ ଆମେ ତାଙ୍କ ସହ କଥା କରିବା। ଆଜି ହେଉଛି ତାଙ୍କର ବର୍ଥଡେ। ସାର୍ କ'ଣ କହିବେ ସାର୍, ଆଜି ହେଉଛି ଆପଣଙ୍କ ବର୍ଥଡେ। ସାର୍ ବର୍ଥଡେ ସେଲିବ୍ରେସନ୍ ଆଜି ସାର୍ କେମିତି କ'ଣ ଆଜି କରୁଛନ୍ତି ସାର୍? ବର୍ଥଡେ ସେଲିବ୍ରେସନ୍ ସେମିତି କିଛି ସେଲିବ୍ରେସନ୍ ମୁଁ ପ୍ରାୟ କରେ ନାହିଁ। ପ୍ରତ୍ୟେକ ବର୍ଷ ବାର୍ଥଡେ ଥରେ ଆସେ, ଯାଏ କେବଳ ମୁଁ ଆଜି ସ୍ପେସିଆଲି ଗୋଟେ ଭଲ ଦିନ ମୋ ପାଇଁ, କାହିଁକି ମୋ ଝିଅ ହେରିକା ମୋ ଘରେ ଅଛନ୍ତି, ଆଉ ତେଣୁ ସେମାନଙ୍କ ସାଙ୍ଗରେ ତାଙ୍କ ଗହଣରେ ରହିକି ଖୁସି ହେବା କଥା। ସେଇ ଖୁସି ଭିତରେ ଆଜି କଟିଯାଉ, ସେଥିପାଇଁ ବଳ ଆଛ। ସାର୍ ମୁଁ କିନ୍ତୁ ବହୁତ ନର୍ଭସ୍ ଫିଲ୍ କରୁଛି ସାର୍, ଯାହା ହେଲେ ସାର୍ ମୁଁ ଛୋଟବେଳୁ ମୁଁ ଯାହା ମୁଁ ଦେଖି ଆସୁଥିଲି ସାର୍, ମାନେ ସିନିୟର ଆକ୍ଟର, ଏତେ ଆପଣ ସୁନ୍ଦର ସାର୍ ଆପଣ ଆକ୍ଟିଂ କରନ୍ତି ସାର୍। କିଛି ଫ୍ୟାନ୍ସ ମାନେ କମେଣ୍ଟସ୍ ଦେଇଛନ୍ତି, ଶ୍ରୀକାନ୍ତ ଲେଖିଛନ୍ତି ହାପି ବର୍ଥଡେ ସାର୍ ଲେଖିଛନ୍ତି, ପଲ୍ଲବୀ ଲେଖିଛନ୍ତି ହାପି ବର୍ଥଡେ ସାର୍, ବାପୁଜୀ ଲେଖିଛନ୍ତି ହାପି ବର୍ଥଡେ ସାର୍, ଶିବନୀ ଲେଖିଛନ୍ତି ହାପି ବର୍ଥଡେ ସାର୍। ସାର୍ ବହୁତ କିଛି ଫ୍ୟାନ୍ସ ମାନେ ସାର୍ ସାରା ଓଡ଼ିଶା କୋଣରୁ ସାର୍ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି ସାର୍, ବହୁତ ଖୁସି ଲାଗୁଛି। ସ୍ୱିଟିସ୍ ଲେଖିଛନ୍ତି ହାପି ବର୍ଥଡେ ସାର୍, ବାପୁଜୀ ଲେଖିଛନ୍ତି ବିଜି ସାର୍ ଲଭ୍ଲି ପର୍ସନ୍। ଥ୍ୟାଙ୍କ୍ ୟୁ, ସମସ୍ତଙ୍କୁ ମୁଁ କେବଳ ଧନ୍ୟବାଦ ଜଣାଇବି ଆଜ୍ଞା, ଯେ ଆପଣମାନେ ମୋତେ ଭଲ ପାଆନ୍ତି ଆଜ୍ଞା, ପସନ୍ଦ କରନ୍ତି ଆଜ୍ଞା, ଏବଂ ମୋ ଜନ୍ମଦିନରେ ଆଜି ମୋତେ ଏହି ଶୁଭେଚ୍ଛା ଜଣାଇଛନ୍ତି, ତେଣୁ ଅଜସ୍ର ଧନ୍ୟବାଦ ଜଣାଇବି। ସାର୍ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ସାନିଆ ଲେଖିଛନ୍ତି ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଦାଦା, ଜିତେନ୍ଦ୍ର ଲେଖିଛନ୍ତି ହାପି ବର୍ଥଡେ ସାର୍, ତେବେ ଆଉ ଜଣେ କିଛି ଫ୍ୟାନ୍ସ ଲେଖିଛନ୍ତି, ପ୍ରିୟଙ୍କା ଲେଖିଛନ୍ତି ହାପିଏଷ୍ଟ ବର୍ଥଡେ ସାର୍, ହାପି ଟୁ ସି ୟୁ ଲାଇଫ୍, ଷ୍ଟେ ବ୍ଲେସ୍ଡ। ସାର୍ ଆପଣ କେକ୍ର ଚିତ୍ର ମଧ୍ୟ ପଠାଇଛନ୍ତି। ଶରତ ଲେଖିଛନ୍ତି ହାପି ବର୍ଥଡେ ସାର୍, ନିଶିକାନ୍ତ ଲେଖିଛନ୍ତି ହାପି ବର୍ଥଡେ ସାର୍, ସାଇରାମ ଲେଖିଛନ୍ତି ହାପି ବର୍ଥଡେ ସାର୍, ପ୍ରଦୀପ୍ତ ଲେଖିଛନ୍ତି ମେନି ମେନି ହାପି ରିଟର୍ଣ୍ଣସ୍ ଅଫ୍ ଦ ଡେ ସାର୍। ସାର୍ ଆଜି ଆପଣ କ'ଣ ପ୍ଲାନିଂ କରିଛନ୍ତି ସାର୍? ମ୍ୟାଡ଼ାମ୍ ଆଜି ମ୍ୟାଡ଼ାମ୍ଙ୍କ ସହିତ ଆଜି ଆପଣ କ'ଣ ପ୍ଲାନିଂ କରୁଛନ୍ତି? ମାନେ ପ୍ଲାନିଂ କ'ଣ କହିପାରିବେ ସାର୍, ବହୁତ ସାର୍ ନର୍ଭସ୍ ଲାଗେ ସାର୍, ଆପଣଙ୍କ ସହ କଥା ହେଉଛି ସାର୍, କ'ଣ ପ୍ଲାନିଂ କରିଛନ୍ତି ସାର୍ ଆପଣ ମାନେ ବର୍ଥଡେ ସେଲିବ୍ରେସନ୍ କରିବେ? ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ବର୍ଥଡେ ସେଲିବ୍ରେସନ୍ ପ୍ରାୟ କରେ ନାହିଁ ଆଜ୍ଞା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବିଶେଷ ସେମିତି କୌଣସି ଗୋଟେ ମୌକା ନ ମିଳିଲେ ମୁଁ ଆଜି କେମିତି ଏଇଟା ମୋର ଜାଣିଗଲେ ଲୋକ, ମୁଁ ବି ଜାଣିନାହିଁ ଆଜ୍ଞା ଆଜ୍ଞା। ଯେ ଯାହା ବି ହେଉ, ସକାଳୁ ସକାଳୁ ମୋତେ ବହୁତ ଖୁସି ଲାଗିଲା, ମୋତେ ବିଭିନ୍ନ ଲୋକ ପଚାରିଲେ, ମୁଁ ତାକୁ ବହୁତ ଭଲ ଖୁସିରେ ଗ୍ରହଣ କଲି ଯେ ଠିକ୍ ଅଛି, ଜନ୍ମଦିନ ତ ହେଉଛି, ଜନ୍ମଦିନ ହୋଇଛୁ, ଜନ୍ମ ହୋଇଛୁ, ଆଉ ଜନ୍ମଦିନକୁ ଶ୍ରଦ୍ଧାରେ ଉତ୍ସବରେ କେମିତି କ'ଣ ଉତ୍ସବ କରିବ ତାକୁ ମୁଁ କରିନାହିଁ କେବେ। ତେବେ ଆଜି ମୁଁ ଯେ କହିଲି ବର୍ତ୍ତମାନ, ମୋ ଝିଅ ମୋର ତା ନାତି ନାତୁଣ ସବୁ ଆଜି ମୋ ଘରେ ଅଛନ୍ତି, ସେମାନେ ହାଇଦ୍ରାବାଦରେ ସବୁବେଳେ ଥାଆନ୍ତି ଏବଂ ସେମାନେ ଯେହେତୁ ଘରେ ଅଛନ୍ତି, ଆଜି ଏ ଦିନଟି ମୋ ପାଇଁ ଭାରି ସ୍ପେଶାଲ ହେଇଯାଇଛି ଏବଂ ତା ଭିତରେ ଆପଣ ସମସ୍ତଙ୍କର ଯେଉଁ ଶୁଭେଚ୍ଛା ଛୁଟୁଛି ଏବଂ ତାକୁ ମୋତେ ବହୁତ ଭଲ ଲାଗିଛି ଏବଂ ମୁଁ ଭାବିବି ଆଜି ମୋର ଏ ଜନ୍ମଦିନଟି ସତରେ ସଫଳ ହେଇଗଲା। ସାର୍ ଆଉ ସାର୍ ଆଉ କିଛି ପ୍ୟାରେଣ୍ଟସ୍ ଲେଖିଛନ୍ତି, ଜଗଜୀବନ ଲେଖିଛନ୍ତି ୱିଶ୍ ୟୁ ଭେରି ଭେରି ହାପି ବର୍ଥଡେ ସାର୍, ଅଲୱେଜ୍ ଷ୍ଟେ ବ୍ଲେସ୍ଡ। ବାପୁଜୀ ଲେଖିଛନ୍ତି ନାଇସ୍ ପର୍ସନ୍। ବିଶ୍ୱରଞ୍ଜନ ଲେଖିଛନ୍ତି ହାପି ବର୍ଥଡେ ଟୁ ଏଭର୍ ଗ୍ରୀନ୍ ଷ୍ଟାର୍। କୁମାର ଲେଖିଛନ୍ତି ହାପି ବର୍ଥଡେ ସାର୍। ପ୍ରୀତମ ଲେଖିଛନ୍ତି ହାପି ବର୍ଥଡେ ଟୁ ଆୱାର ଗ୍ରେଟ୍ ଲେଜେଣ୍ଡାରୀ ଇନ୍ ଆୱାର ଓଡ଼ିଆ ଇଣ୍ଡଷ୍ଟ୍ରି, ଗଡ୍ ଗିଭ୍ସ ୟୁ ହେଲ୍ଥି ଲାଇଫ୍। ପ୍ରଶାନ୍ତ ଲେଖିଛନ୍ତି ଗୁଡ୍ ଆଫ୍ଟରନୁନ୍ ସାର୍, ରଜରେ ଫିଲ୍ମ କିଛି ଆସୁଛି କି ସାର୍ ପଚାରୁଛନ୍ତି? ସାର୍ ପଲକ୍ ଲେଖିଛନ୍ତି ମେନି ମେନି ହାପି ରିଟର୍ଣ୍ଣସ୍ ଅଫ୍ ଦ ଡେ ସାର୍, ଗୁଡ୍ ଟୁ ୟୁ ଇନ୍ ଲାଇଫ୍। ସାର୍ ଆପଣ ଲାଇଭ୍ ଦେଖି ବହୁତ ସାର୍ ଖୁସି ହେଇଛନ୍ତି। ଲେଖିଛନ୍ତି ଶ୍ରୀକାନ୍ତ ଲେଖିଛନ୍ତି ହାପି ବର୍ଥଡେ ସାର୍, ଲଭ୍ ୟୁ ସାର୍ ଲେଖିଛନ୍ତି ନିଶିକାନ୍ତ ଲେଖିଛନ୍ତି, ପ୍ରଦୀପ୍ତ ଲେଖିଛନ୍ତି ମେନି ମେନି ହାପି ରିଟର୍ଣ୍ଣସ୍ ଅଫ୍ ଦ ଡେ ସାର୍, ହାପି ବର୍ଥଡେ ସାର୍ ଲେଖିଛନ୍ତି ସାଇରାମ ଲେଖିଛନ୍ତି। ତେବେ ଆଉ କିଛି ଦିନ ସସ୍ମିତା ଲେଖିଛନ୍ତି ହାପି ବର୍ଥଡେ ସାର୍, ଆପଣଙ୍କ ସେମିତି ସବୁବେଳେ ଆମ ହୃଦୟରେ ରହିଥାନ୍ତୁ ଆଉ ସେମିତି ସବୁବେଳେ ହସୁଥାନ୍ତୁ। ସାରଙ୍ଗ ଲେଖିଛନ୍ତି ସାର୍ କେମିତି ସେଲିବ୍ରେସନ୍ କରୁଛନ୍ତି ଆଜି ବର୍ଥଡେ? ସାର୍ ଅଲରେଡ଼ି କହିଦେଇଛନ୍ତି ଯେ ତାଙ୍କ ବର୍ଥଡେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆଜି ସେଲିବ୍ରେସନ୍ କରିବେ। ପଲକ୍ ଲେଖିଛନ୍ତି ହାପି ବର୍ଥଡେ ସାର୍। ସାର୍ ବହୁତ ଖୁସି ଲାଗୁଛି ସାର୍, ମାନେ ଆଜି ଆପଣଙ୍କୁ ମାନେ ଲାଇଭ୍ରେ ନେଲି ବିକ୍ରମ। ତେବେ ଆଉ କିଛି ଫ୍ୟାନ୍ସ ମାନେ ଆମକୁ ସିଧାସଳଖ ଲାଇଭ୍ ଦେଖୁଛନ୍ତି ଏବଂ ବହୁତ ସାରା କମେଣ୍ଟସ୍ ମଧ୍ୟ ଦେଉଛନ୍ତି।
जगजीवन लेखिं सच ए लवली एंड काइंड हार्टेड पर्सन सर हैप्पी बर्थडे टू यू सर थैंक यू सर मैंने प्रभु निकट आम प्रार्थना करूँ सर आप जीवन शांतिमय और सुखमय सब हो धन्यवाद सर बहुत खुशी सर आज लगे सर आप मानते सुंदर आप टाइम दे सर सर लास्ट मेसेज कौन देवे फैंस मान मेसेज कौन देवी आपण मैंने एमती भल पाता आपण मान भल पाइबा को लेकिन तो आम मान दुनिया आम मैंने चलू आपको भल पाइबा जिते दिन थी आम मुहर हस से दिन थी आम मुहर हस थो आम भल पाइबा थो सर आपको आ गीत गीत कि डायलॉग गुट सर गोटे कहते बहुत भल लगे डायलॉग गोटे जस्ट भाभी पार ना डायलॉग से भाया जन्मदिन को खापिला भाया डायलॉग किसी मन पड़े ना जहाँ भी कहते हैं डायलॉग भी भाभी नि सर जमी आप आरे कथा ना बाग न देखे बिले देख सर थी ना गुड फिल्म थी सर आप गोटे फिल्म ना मन पड़े सर बहुत सुंदर फिल्म थी मोर एक्चुअली एत वर्ष जीवन भितर के कौन कही कौटी कौन संलाप कही आलाप मन रहा भारी कष्टर कथा सब प्रत्येक दिन संलाप पढ़ाऊँ सर छोट बेलू आप मिस कैन सब जगह फिल्म डायलॉग हो सब मैंने वाच कै देखे तेज दर्शक बंधु आप मिस मैंने करते आप फेवरेट मैंने स्टार आम हॉलीवुड भीष्म पितामह विजय महांती को आप लाइव मैंने मेसेज देवे देवे आपते तो आज मुझे चेस्टा कर सांगर आज मुझे लाइव नेली तेज एमती आप सब भल पात सांग सब मैं फिल्म को वाच करूँ रोचु जय जगन्नाथ मो तरफ समस्त को अनेक अनेक शुभेच्छा थैंक यू सो मच।